गतकाल चित्र ही बयान करछि बाध्य बाधकता करा जाउछि आपण माने बीजेडी रे भोट देबाक आसंतु कारण काहे किना जेते बे आक्रमण शिकार हेतले युवक जनक तांकू जो आक्रमण करथुआ व्यक्ति जे से कहुतिले कि तू काहे कि बीजेडी छाड़ी बीजेपी रे जोग देलु कि से कहितिले मो व्यक्तिगत मत मु काहाकू समर्थन केते बे करबी एटा मो व्यक्तिगत मत किंतु एही चित्र गतकाल चित्र ही बयान करछि पिपिल रे एक पक्ष राजनीति चलछि बा एक सपोर्टिया एठी राजनीति चलछि आमे आलोचना करबा आमस्त मते अनेक वोटर मान अछथि आगे जानिबाक चाहिबी विकास कोन सब होइछि आपण कोन बर्तमान सुधा सरकार को सहायता आपण माने मा आपण माने को बयस 60 रु ऊर्ध हबो कोन सरकारी सहायता पाइछंती किछ नै पाइ नै कोन कहिबे एबे वोट आछी वोट काहा को सब केमिति कोन देबे जाहाठु पाइबु ताकु दउ आ फनी रे मोर घर भागिले जे मोर पुओ नै गिरस्त नै 10,000 टंका देले आ टंका नै किछ नै होइल टटंबु घर बांधी के बइछी ए बर ए पर्यंत इंदिरा आवास खंड हेलन कोन को हम सहायता करहुंती वोट नै गिर आन पर्यंत कोन सहायता करले किछ नै ଦୁଇ ଜଣଙ୍କୁ ସାହାଯ୍ୟ କରି ଆମେ ତାଙ୍କୁ ଗୋଟେ ଖଣ୍ଡ ଦେବୁ ଆଜ୍ଞା ବୁଢ଼ୀ ଲୋକ ଆଉ କ'ଣ କହିବି ମୋତେ ଏଇ ଅବସ୍ଥା ଆଜ୍ଞା ଗୋଟେ କଥା ଆପଣ ଏତେ ବୟସରେ ମଧ୍ୟ ଆପଣ ଭୋଟ ଦେଇ ପୂର୍ବରୁ ବାରମ୍ବାର ଭୋଟ ଦେଇଛନ୍ତି କିନ୍ତୁ ଏବେ ଭୋଟ ଆପଣ ପରିବର୍ତ୍ତନ ପିଡ଼େଲାଙ୍କରେ ଚାହୁଁଛନ୍ତି ନା ଆପଣଙ୍କ ପୂର୍ବରୁ ଯେଉଁମାନେ ଥିଲେ ବିଧାୟକ ଯେଉଁମାନେ ହେଉଥିଲେ ସେଇମାନଙ୍କୁ ଆଉଥରେ ଆମେ ଯେଉଁଠୁ ଉପକୃତ ପାଇବୁ ସେଇଠୁ ଦେବୁ ତାକୁ ନିଶ୍ଚିତ ଭାବରେ ଏଥର ଡେଲାଙ୍ଗବାସୀ ଅର୍ଥାତ୍ ପିପିଲ ନିର୍ବାଚନ ମଣ୍ଡଳୀବାସୀ ଯେଉଁଠୁ ବିକାଶର ବାସ୍ନା ବାରିବା ବା ଯେଉଁଠି ବିକାଶର ମଧ୍ୟ ବିଶ୍ୱାସ ପାଇବ ଯେ ବିକାଶ କରିବ ଯେଉଁ ପ୍ରାର୍ଥୀ ତାଙ୍କୁ ମଧ୍ୟ ଭୋଟ ଦେଇକି ମଧ୍ୟ ବିଜୟ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି ଆଜ୍ଞା ଗୋଟେ କଥା କୁହାଯାଇପାରିବ ଆପଣଙ୍କ ଅଞ୍ଚଳ ଡେଲାଙ୍ଗ ଅଞ୍ଚଳରେ ଆମେ ଦେଖୁଛୁ ବିଭିନ୍ନ ସମସ୍ୟା ବିଶେଷ ଭାବରେ କ'ଣ କ'ଣ ଡେଲାଙ୍ଗ ଅଞ୍ଚଳରେ ଚାଷୀମାନଙ୍କ ସମସ୍ୟା କ'ଣ ଅଛି ଏବଂ ରାସ୍ତାଘାଟ ଶିକ୍ଷା ସ୍ତରରେ କ'ଣ ସବୁ ବିଶେଷ ସମସ୍ୟା ଡେଲାଙ୍ଗ ଅଞ୍ଚଳ କଥା କହିବେ ଆମେ ଭୋଟ ଯାହାକୁ ଦେଇ ଆସୁଥିଲୁ ବର୍ତ୍ତମାନ ସିଏ ବର୍ତ୍ତମାନ ଆମର କିଛି କରୁନି ମୋର ଘର ଭାଗିଗଲା ବାତ୍ୟାରେ ସିଏ ବି କିଛି ହେଇପାରିଲାନି ନମ୍ବର ଆସିଲା ତୁମର ଆସିଯାଇଛି ଦେଖିଲା ଆସିକି ଫୁସ୍ କିଛି ନାହିଁ ଆଉ କ'ଣ କରିବୁ ଏମିତି ହଇରାଣ ହେଇକି ରହୁଛୁ ଆଉ କ'ଣ କରିବୁ ଗୋଟେ କଥା କୁହାଯାଇପାରିବ ଆପଣଙ୍କ ସ୍ୱାଧୀନତା ନାହିଁ ଆପଣ କାହାକୁ ଭୋଟ ଦେବେ କାହାକୁ ଜୟଯୁକ୍ତ କରିବେ ଏଠି ଆପଣଙ୍କୁ ବାଧ୍ୟ କରାଯାଉଛି କି ଆପଣମାନେ କାହାକୁ ଭୋଟ ଦେବେ କେଉଁ ପ୍ରାର୍ଥୀକୁ ଭୋଟ ଦେବେ ବାଧ୍ୟ କରାଯାଉଛି ନା ଆପଣ ବ୍ୟକ୍ତିଗତ ହିସାବରେ ଆପଣ ନିଜ ସ୍ୱାଧୀନତା ଅଛି ଆପଣଙ୍କ ନାଇଁ ଆମ ସ୍ୱାଧୀନତା ହିସାବରେ ଆମେ ଭୋଟ ଦେବୁ ପିପିଲିରେ ଦେଖିବାକୁ ମିଳିଲା କାହିଁକି ବିଜେଡ଼ିରେ ମିଶିଲୁ ବୋଲି କି କାହିଁ ବିଜେପିରେ ମିଶିଲୁ ବିଜେଡ଼ି ଛାଡ଼ିକି ବୋଲି ଏବେ ଆକ୍ରମଣ କରାଗଲା ସେଇଟା ତ ଆମେ ମନେ ମନେ ଭାବିଲୁ ଯେ ନାଇଁ ଆମେ ଆଉ ବିଜେଡ଼ିକି ଦେବୁନି ଆମେ ବିଜେପିକି ଦେବୁ ଭୋଟ ନିଶ୍ଚିତ ଭାବରେ ଏହି ଘଟଣା ହିଁ ଗତକାଲିର ଘଟଣା ହିଁ କେଉଁଠି ନା କେଉଁଠି ଅଧିକାଂଶ ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରିଛି ଅର୍ଥାତ୍ କୁହାଯାଇପାରିବ ଯେଉଁଭଳି ଭାବରେ ବିଜେପିର କର୍ମୀକୁ ଆକ୍ରମଣ କରାଗଲା ବିଜେଡ଼ିରେ କାହିଁକି ମିଶିଲୁନି କାହିଁକି ବିଜେଡ଼ି ଛାଡ଼ିକି ଆସିଲୁ ବୋଲିକି ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ସେହି ସମୟରେ ମଧ୍ୟ ଆକ୍ରମଣ ସମୟରେ ମଧ୍ୟ ଆକ୍ରମଣ କରୁଥିବା ଯୁବକ ଜଣଙ୍କ କହିଥିଲେ ଯାହାକୁ ନେଇକି ସମୟ ଗତକାଲି ଦିନ ତମାମ ମଧ୍ୟ ଆମେ ପିପିଲିରୁ ମଧ୍ୟ ଭୋଟରମାନଙ୍କ ପ୍ରତିକ୍ରିୟା ନେଉଥିଲୁ ବା ପିପିଲିରୁ ମଧ୍ୟ ନେତାମାନଙ୍କ ପ୍ରତିକ୍ରିୟା ନେଉଥିଲୁ ସମସ୍ତେ ଗୋଟିଏ କଥା କହିଛନ୍ତି ଏ ଆକ୍ରମଣ ପଛରେ ଯେହେତୁ ଶାସକ ଦଳର ହାତ ରହିଛି ବା ଶାସକ ଦଳ କର୍ମୀ ଆକ୍ରମଣ କରିଛନ୍ତି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଭୋଟରମାନଙ୍କୁ ଏହା ପ୍ରଭାବିତ କରିଥିବ ବୋଲି କୁହାଯାଇପାରିବ।